କିଛି କାମରେ ମୁଇଁ ଘରୁ ବାହାରକେ ଯାଇଥିଲି ତ ଆସିଲା ବେଲେ ଦେଖିଲି କି କୁଇନ୍ ଛୁଟେଇ ଛୁଟେଇ ଚାଲୁଛେ ତ କାଣା ହେଇଛେ ବୋଲି ଯଦି ଆମେ ଧଇଲୁ ସେତେବେଳେ ଜଣା ପଡ଼ିଲା କି କୁଇନ୍ର 2-3 ଜାଗାରେ ଇଞ୍ଜୋର୍ଡ଼ ହେଇଛେ। ତ ଘରେ ଥିଲେ ମୁଇଁ ପଚରାଲି ମୋତେ କହିଲେ କି ରୁମ୍ର ଫ୍ୟାନ୍ଟା ତୁଇ ଚଲେଇକରି ପଲେଇଥିଲୁ ଆଉ ସେ ଟାଇମ୍ରେ ହିଁ ଯାଇକରି କୁଇନ୍ ପିଟି ହେଇଗଲା ପଙ୍ଖାରେ ତ ବୋଲି ଗୋଡ଼ଟା ଭାଙ୍ଗିଗଲା। ତ ଦେଖିପାରୁଥିବ କୁଇନ୍ ପୁରା ହାଲତ ଖରାପ ତାର। ପହଲା ତ କିଙ୍ଗ ପଙ୍ଖାରେ ପିଟି ହେଲା ତାପରେ କୁଇନ୍ ପିଟି ହେଲା ବାକି କୁଇନ୍ର ବହୁତ ଜୋର ଇଞ୍ଜୋର୍ଡ଼ ଅଛେ 2-3 ଜାଗାରେ ଇଞ୍ଜୋର୍ଡ଼ ହେଇଛେ। ପହଲା ଗୋଟେ ଜାଗାରେ ମୁଇଁ ହଳଦୀ ଦେଇ ଦଉଛେ ଆଉ ଜଷ୍ଟ ଟିକେ ସ୍ଲାଇଡ଼ ବାଇଛେ ବାକି ବହୁତ ଆगे ପେନ୍ ହଉଥିବା। ଭଗବାନ ଜାନେ କାଣା କାଇଁ ଚିନ୍ତା ମୋର୍ ସାଙ୍ଗେ ସବୁବେଲେ ହଉଛେ ବୁଝି ନା ପାରବାର୍। ବାକି ଭୁଲ ବି ମୋର ମୁଇଁ ଫ୍ୟାନ୍ଟା ଲଗେଇ ଦେଇକରି ପଳେଇ ଆକ୍ଚୁଆଲି କାଣା ଲାଗି ଆର୍ ଲାଇନ୍ ପଳେଇଥିଲା ତ ମୁଇଁ ଫ୍ୟାନ୍ଟା ଲଗେଇ ଦେଇଥିଲି ଆର୍ ମୁଇଁ ଭାବି ନାଇଁଥାଇ କି ରୁମ୍ ଭିତରକେ ଯିବା ବୋଲିକିରି ଆର୍ ମୁଇଁ ଡୋର୍ଟା ବନ୍ଦ ନାଇଁ କରିଥାଇ। ତ ଲାଇନ୍ ଯେତେବେଳେ ଆସିଲା କେତେବେଳେ ଭିତରକେ ପଳେଇଥିଲା ବାଜିକରି ଭିତରେ ପଡ଼ିଥିଲା। ଘର ଲୋକ ଦେଖିଲେ ମୋତେ କହିଲେ ଯେତେବେଳେ ମୁଇଁ ଆସିଲି ଘରକେ। ତାପରେ ସେକେଣ୍ଡ ଇଞ୍ଜୋର୍ଡ଼ଟା ଗୋଡ଼ର ଉପରି ସାଇଡ଼୍ରେ ହେଇଛେ। ଏଇଟା ବେଶୀ ଟିକେ ବାଜିଛେ। ଇନ ବି ହଳଦୀ ଟିକେ ଦେଇଦେସି ମୁଇଁ। ଇନ ହଳଦୀ ଟିକେ ଦେଲା ବେଳେ ତାକେ ବହୁତ ପେନ୍ ହଉଥିଲା କାଜିକି ଜାଗାଟା ବେଶୀ ବାଜିଥିଲା ପୁରା ତାର ଲେଗ୍ର ହାଡ଼ଟା ପୁରା ଜନା ପଡ଼ୁଥିଲା। କ୍ୟାମେରାରେ ଜନା ନା ପଡ଼ା ବାକି ମୁଇଁ ଯେତେବେଳେ ଧରିଥିଲି ପୁରା ବାହାରି ଯାଇଥିଲା। ବାକି ଇ ସର୍ଭାଇଭ୍ କରିପାରବା କି ନି ମୋତେ ଆଶା ନାଇଁ ଲାଗ୍ବାର୍। ଆଉ 2-4 ଦିନ ଯାଇଥିଲେ ଅଣ୍ଡାରୁ ଛୁଆ ବାହାରି ଯାଇଛେ ତା ସକାଳେ ମୁଇଁ ଚେକ୍ କରିଥିଲି ଯଦି ଫିମେଲ୍ଟା ଏକ୍ସପାୟାର ହେଇଯିବା ତ କାଣା ହେବା ମୁଇଁ ବୁଝି ନାଇଁ ପାରବାର କିଛୁ। ବାକି ମେଲ୍ ତ ଇନକ୍ୟୁବେଟ୍ କରୁଛେ ସକାଳୁ ସେ ବସିଛେ ଆଉ ଇ ବସିଛି ତାପରେ କିଛି ଟାଇମ୍ ପରେ ତାର ଏନ୍ତା ହିଁ ଆକ୍ସିଡେଣ୍ଟ ଟାଇପ୍ର ହେଲା। 2-3 ଜାଗାରେ ଇଞ୍ଜୋର୍ଡ଼ ହେଇଗଲା। ଗୋଡ଼ ଭାଙ୍ଗଲା, ଗୋଡ଼ର ଉପରି ସାଇଡ଼୍ କଟି ଯାଇଛେ, ଚେଷ୍ଟର ତଲି ସାଇଡ଼୍ କଟିଛେ। ବଞ୍ଚବା କି ନାଇଁ ଆଶା କମ୍ ବାକି ଭଗବାନ ଚାହିଁଲେ ବଞ୍ଚିଯିବେ। ଯଦି ତାର ଟାଇମ୍ ଲାଇନ୍ ଥିବା ତ ବଞ୍ଚିଯିବା ସିଓର୍। ତାପରେ ଆଣିକରି ମୁଇଁ ତାକେ ଅଣ୍ଡା ଉପରେ ଯେତେବେଳେ ବସାବାଲି ଦେଲି ତ ଇ ବିଲକୁଲ ନାଇଁ ବସୁଥାଇ। ଦିହି ତାର ଭଲ୍ ନାଇଁ ତ ଅଣ୍ଡା ଇନକ୍ୟୁବେଟ୍ କରବା କାଣା। ତ ଦେଖ ଏନ୍ତା ହିଁ କିଛି ଅବସ୍ଥା ତାର ହେଇଛେ। ଭଗବାନଙ୍କୁ ଦୁଆ ମାଗ କି ମୋର୍ କୁଇନ୍ ଜଲ୍ଦି ଭଲ୍ ହେଇଯିବା।